ଆଜ୍ଞା ମୁଁ ଜୟପୁର କୃଷି ଯାଇଛି ହେଲେ ଟିକେ କଥା ହେବା ଅଛି କଥା ହେବା ସାଇଡ଼୍ ଭିତରେ ଟିକେ କଥା ହେବା ଅଛି ଭାଇ ଆମକୁ ଖବର ହେଲା ଯେ ତମ ସଫଳତାର ନିକେ ପଛେନି ଗାଈ ମାନଙ୍କ ହାତ ଅଛି ପୁଣି ସେଇଟା ଗାଈ ମାନ ହାତ ନ ରହିଲା ନା ଗୋଡ଼ରେ ଚାପଟା ହଁ କାଇଟା ପଚାରବାସ କାହିଁକି ପଚାର ବେଡ଼ାକି ଯିବାର ଅଛି ହେଲେ ଶୁଣ ତମେ ଗାଈ ମାନଙ୍କୁ କ'ଣ ଖାଇବା ପାଇଁ ଦେଉଛ ମାଟିଆ ଗାଈ କି ଧବଲା ଗାଈ ମାଟିଆ ଗାଈ ମାଟିଆ ଗାଈ କି ମାଟିଆ ଗାଈ କି ହେଲେ ଘାସ ଘାସ ଦେଉଛ ହେଲେ ଧଳା ଗାଈ ଧବଲା ଗାଈ କି ଧବଲା ଗାଈ କିଛି ଚିକେନ୍ ବିରିୟାନୀ ତାକୁ ମିଶି ଘାସ ଆକା ହେଲେ ଗାଈ ମାନଙ୍କୁ କ'ଣ ଗାଧେଇବା ଭିନୋଉଛ ଧବଲା ଗାଈ କି ମାଟିଆ ଗାଈ ମାଠିଆ ଗାଈ ମାଠିଆ ଗାଈ କି ଆମର ଘର ଲୋକ ଗୋଟେ କେନାଲ ଅଛନ୍ତି ଛିପି ହେଲେ ଧଳା ଗାଈକୁ ଧଳା ଗାଈକୁ ବିଏର୍ ସାଙ୍ଗେ ଗାଧେଇ ଦେବି ତାକେ ତାକେ ମିଶି ବନ୍ଦେ ଆକା ହେଲେ ତମେ ଗାଈ ମାନଙ୍କୁ କେଉଁଠି ବାନ୍ଧୁଛ ମାଠିଆ ଗାଈ କି ଧବଲା ଗାଈ ଧଳା ଗାଈ ଧବଳା ଗାଈ କି ଧବଳା ଗାଈ କି ହେଲେ ଆମର ବାଡ଼ି ବାଡ଼ବାଟା ଏକା ବାଡ଼ି କାଣି ବାନ୍ଧୁଛ ହେଲେ ମାଠିଆ ଗାଈକୁ ତାକୁ ଛିନ୍ମା ଲଗ୍ନେ କି ବାନ୍ଧିବି ତାକୁ ମିଶି ଆମର ବାଡ଼ି କାନି ଆଗ ବାନ୍ଧିବି ନା ରେ ବାୟା କରିଦେଉଛୁ ରେ କ'ଣ ବୁଦ୍ଧି ନାହିଁ କି ଗୋଟେ କଥାକୁ ଦଶ ଥର କହୁଛୁ କାହିଁକି ବୋଲେ କାହିଁ ପାଇଁ ବୋଲେ ମାଠିଆ ଗାଈ ମୋର ହେଲେ ଧଳା ଗାଈ ସେଟା ମିଶା ମୋର କା